ସମୟ ସକାଳ 8:45 ହେବ। ହଠାତ୍ ରାଜ୍ୟପାଳ ପହଞ୍ଚିଥିଲେ ସାଗରିକାଙ୍କ ଘରେ। ମହାମହିମଙ୍କୁ ଦେଖି ସମସ୍ତେ ହୋଇଯାଇଥିଲେ ଆଶ୍ଚର୍ଯ୍ୟ। ପରିବାର ଲୋକ ରାଜ୍ୟପାଳଙ୍କୁ ସମ୍ବର୍ଦ୍ଧନା କରିବା ସହ ଫଟୋ ବି ଉଠାଇଥିଲେ। ତେବେ କିଏ ସେ ସାଗରିକା, କ'ଣ ପାଇଁ ମହାମହିମ ହଠାତ୍ ପହଞ୍ଚିଥିଲେ ସାଗରିକାଙ୍କ ଘରେ, ଆଉ ଏମିତି କ'ଣ ହୋଇଥିଲା ଯେ ମହାମହିମଙ୍କୁ ନିଜେ ଆସିବାକୁ ପଡ଼ିଥିଲା ସାଗରିକାଙ୍କ ଘରକୁ? ତେବେ ଘଟଣାଟି ହେଉଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ ଖଇରାବାଦ ଗାଁର, ଆଉ ଝିଅଟିର ନାଁ ହେଉଛି ସାଗରିକା। ସାଗରିକାର ନିଃସ୍ୱାର୍ଥପର କାର୍ଯ୍ୟ ଦେଖି ବେଶ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ରାଜଭବନରେ ଏକ ତଳିଆ କର୍ମଚାରୀ ରୂପେ କାର୍ଯ୍ୟ କରନ୍ତି ସାଗରିକା। ସେ ରାଜଭବନ ଆଉ ରାଜ୍ୟପାଳଙ୍କ ପାଖରେ କାମ କରନ୍ତି ବୋଲି କେହି ବିଶ୍ୱାସ କରୁନଥିଲେ, ଆଉ ସେ ନେଇ ସାଗରିକା ରାଜ୍ୟପାଳଙ୍କୁ ଜଣାଇଥିଲେ। ରାଜ୍ୟପାଳ ଏକଥା ଶୁଣି ତାଙ୍କୁ କହିଥିଲେ ଯେ ମୁଁ ଦିନେ ତମ ଘରକୁ ଯିବି, କିନ୍ତୁ ତୁମେ କାହାକୁ ଆଗୁଆ ଜଣାଇ ନଥିବ। ତେବେ ଠିକ୍ ସେଇଆ ହିଁ ହୋଇଥିଲା। ରାଜ୍ୟପାଳ ହଠାତ୍ ଆସି ପହଞ୍ଚିଥିଲେ ସାଗରିକାଙ୍କ ଘରେ। ପରିବାର ଲୋକଙ୍କ ସହ ଗ୍ରାମବାସୀ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ନିଜ ଗାଁରେ ରାଜ୍ୟପାଳଙ୍କୁ ଦେଖି। ସାଗରିକାଙ୍କ ପରିବାର ଲୋକେ ରାଜ୍ୟପାଳଙ୍କୁ ଭବ୍ୟ ସ୍ୱାଗତ କରାଇବା ସହିତ ପଇଡ଼ ପାଣି ପିଇବାକୁ ଦେଇଥିଲେ। ପ୍ରଫେସର ଗଣେଶୀ ଲାଲ ପଇଡ଼ ପାଣି ପିଇବା ସହିତ ପରିବାର ଲୋକଙ୍କ ସାଙ୍ଗରେ ଫଟୋ ମଧ୍ୟ ଉଠାଇଥିଲେ। ତେବେ ଏହିସବୁ ଭିତରେ ରାଜ୍ୟପାଳ ମହାମହିମ ସାଗରିକାଙ୍କୁ ବହୁତ ଅଚ୍ଛି ବେଟି ହେ କହି ପ୍ରଶଂସା କରିଥିଲେ। ଏହି ଅବସରରେ ସ୍ଥାନୀୟ ଛାୟା ଚିତ୍ରଶିଳ୍ପୀ ବିଶ୍ୱନାଥ ମହାରଣା ରାଜ୍ୟପାଳଙ୍କୁ ନିଜ ହାତ ତିଆରି କଠଉ ପିନ୍ଧାଇ ଉପହାର ଦେଇଥିଲେ। ଆଉ ଫେରିବା ସମୟରେ ଗାଁର କିଛି ଛୋଟ ପିଲା ଆଉ କିଛି ବୟସ୍କ ଲୋକଙ୍କ ସହିତ ମିଶିଥିଲେ ରାଜ୍ୟପାଳ। ତେବେ ରାଜ୍ୟପାଳଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଯାଜପୁରରୁ ରାସ୍ତିଲକ ମହାନ୍ତିଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ। CBSE ହେଉ କି CHSE, ପ୍ଲସ୍ ଟୁ ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSE ଗୁରୁକୁଲ, ଯେଉଁଠି ଏମ୍ଏ ମାସକୁ ମାତ୍ର 5,999 ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSE ଗୁରୁକୁଲ, ଗୋଟପାଟଣା, ଭୁବନେଶ୍ୱର।